କରିବା ବାହୁଡ଼ାରେ କାରଣ ଏଥିରେ କିଛି ଟିକେ ସମୟ ୱେଷ୍ଟ ହେଇଗଲା ତ ତେଣୁ ପ୍ରାୟ କରିବା ବେଟର ବାହୁଡ଼ାରେ ପ୍ରୋଗ୍ରାମ କରିବାକୁ ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଶେଷ ଗୀତ ଆପଣମାନେ ଏନ୍ଜୟ କରନ୍ତୁ। ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି ଟିକେ ହାଉଲେ ଯିବୁ। ତ ଏହି ସଙ୍ଗୀତ ନେଇ ଆସୁଛନ୍ତି ଅନୁଷ୍ଠାନର କଣ୍ଠଶିଳ୍ପୀ ମିଷ୍ଟର ଶାନ୍ତନୁ କୁମାର। ବଡ଼ ଦାଣ୍ଡେ ଭିଡ଼ ଭାରି ଟିକେ ହାଉଲେ ଯିବୁ। धक्का बाजी पड़ी जीबू टिके हाउले जीबू। धक्का बाजी पड़ी जीबू टिके हाउले जीबू।